Hi friends, welcome to San Study. Friends, ଦେଖନ୍ତୁ, ଦଶମ ପିଲାଙ୍କ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗ ରହିଛି। ଆପଣ ଯଦି କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ସୁଯୋଗ ଆସିଛି। ପଦବୀ ସଂଖ୍ୟା ଦେଖନ୍ତୁ, 278 ଗୋଟି ପଦବୀ ରହିଛି ମୋଟ। ବହୁତ ଭଲ ସାଲେରୀ ରହୁଛି ଆପଣମାନଙ୍କ ପାଇଁ। ସାଲେରୀ ଦେଖନ୍ତୁ, 20,200 ଟଙ୍କା ରହୁଛି। ଏହାକୁ ଆପଣ ଅଫଲାଇନ୍ ନାହିଁ, ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଶୁଣି ରଖନ୍ତୁ, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, 24/6/2021 ରହୁଛି ଏହାର ଲାଷ୍ଟ ଡେଟ୍। ଆପଣଙ୍କର ଅଧିକ କ୍ୱାଲିଫିକେସନ୍ ମାଗୁନି। ଆପଣ ଯଦି ମାଟ୍ରିକୁଲେସନ୍ ବା ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଆସନ୍ତୁ ଫ୍ରେଣ୍ଡସ୍, ଡିଟେଲ୍ସରେ ଜାଣିବା ଏହାର ଏଲିଜିବିଲିଟି କ'ଣ, ଏଜ୍ କ୍ରାଇଟେରିଆ କ'ଣ, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ସମ୍ପୂର୍ଣ୍ଣ ଆମେ ଏ ବିଷୟରେ ଏ ଭିଡ଼ିଓରେ ଜାଣିବା। ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି? DSSSB ତରଫରୁ ନିଯୁକ୍ତି ଆସିଛି, ଅର୍ଥାତ୍ Delhi Subordinate Service Selection Board ତରଫରୁ ଆପଣଙ୍କର ଭ୍ୟାକେନ୍ସି ସୁଯୋଗ ଆସିଛି ଆଉ ଆପଣଙ୍କ ପାଇଁ ରହିଛି। Who can apply? ଏହା ସେଣ୍ଟ୍ରାଲ ଜବ୍ ପାଇଁ ଜବ୍ ରହୁଛି, ଅର୍ଥାତ୍ ଏହାକୁ ଅଲ୍ ଇଣ୍ଡିଆରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କୌଣସି ବି ଅବଜେକ୍ସନ୍ ନାହିଁ, ଆପଣ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, LDC, ଅର୍ଥାତ୍ ଲୋୟର ଡିଭିଜନ୍ କ୍ଲର୍କ ପୋଷ୍ଟ ଆପଣଙ୍କର ରହିଛି। ବହୁତ ଭଲ ପୋଷ୍ଟ ଇଏ ରହିଛି ଆଣ୍ଡ ୟା ପାଇଁ ସାଲେରୀ ମଧ୍ୟ ବହୁତ ଭଲ ପୋଷ୍ଟ, ବହୁତ ଭଲ ରହିଛି। ନେକ୍ସଟ ଦେଖନ୍ତୁ, ଟୋଟାଲ ପୋଷ୍ଟର ଭ୍ୟାକେନ୍ସି ରହିଛି 278 ଗୋଟି ପଦବୀ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିସାରିଛି, 278 ପୋଷ୍ଟର ଭ୍ୟାକେନ୍ସି ଆସିଛି। ନେକ୍ସଟ ଦେଖନ୍ତୁ, ଜେନେରାଲ ପାଇଁ କେତୋଟି ରହିଛି? 114ଟି। OBC ପାଇଁ 75ଟି, SC ପାଇଁ 41ଟି, ST ପାଇଁ 21ଟି, EWS ପାଇଁ 27ଟି ଆଣ୍ଡ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ପାଇଁ 23ଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 28 ଆଣ୍ଡ ସ୍ପୋର୍ଟସମ୍ୟାନ୍ ପାଇଁ 13ଟି। ଏହିପରି ଭାବରେ ଟୋଟାଲ 278 ଗୋଟି ଭ୍ୟାକେନ୍ସି ଆସିଛି। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼ ପୂର୍ବରୁ କହିସାରିଛି, ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 25 ମେ 2021 ଆଣ୍ଡ ଲାଷ୍ଟ ଡେଟ୍ ରହିଛି 24 ଜୁନ୍ 2021। ବହୁତ ସମୟ ଆପଣଙ୍କ ପାଖରେ ଅଛି, ଆପଣ ଚାହିଁଲେ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣ ଯଦି 18ରୁ 27 ବର୍ଷ ମଧ୍ୟରେ ଅଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। 18ରୁ 27 ବର୍ଷ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? A candidate must have passed in matriculation, ଅର୍ଥାତ୍ ଆପଣ 10th କିମ୍ବା secondary high school, ability of typing speed of word 35 word per minute। ଆପଣ 10th pass କରିଥିବା ସହିତ ଆପଣ କମ୍ପ୍ୟୁଟର ନଲେଜ୍ ଥିବା ଦରକାର କି ଆପଣ 35ଟି ୱାର୍ଡ଼ ପର୍ ମିନିଟ୍ରେ ଟାଇପିଂ ସ୍ପିଡ଼ ଥିବା ଦରକାର ଆପଣଙ୍କର। ଆପଣ ଗୋଟେ ମିନିଟ୍କୁ 35ଟି ୱାର୍ଡ଼ ଟାଇପ୍ କରୁଥିବା ଆବଶ୍ୟକ। ଆପଣ ଯଦି କମ୍ପ୍ୟୁଟର ଶିଖିଛନ୍ତି କିମ୍ବା ଆପଣ ଟାଇପିଂ ନଲେଜ୍ ନାହିଁ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଆପଣ ବହୁତ ଏବେ ତ ସିଚୁଏସନ୍ ଆପଣ ଜାଣନ୍ତି, କରୋନା ସିଚୁଏସନ୍, ଆପଣଙ୍କର ଚାହିଁଲେ ଏକ୍ଜାମ୍ ଏବେ ହେବାର ନାହିଁ ମୋତେ ଲାଗୁଛି। ଆପଣ ଲେଟ୍ ହେଇପାରେ ଏକ୍ଜାମ୍ ମେ ବି। ଆପଣ ସେଥିପାଇଁ ପ୍ରିପେୟାର ହେଇପାରିବେ। ନେକ୍ସଟ ୟା ପରେ ଆପଣ ଆପ୍ଲାଏ କଲା ପରେ ଆପଣ ସେଥିପାଇଁ ପ୍ରିପେୟାର ହେଇପାରିବେ। 35 word per minute ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି? For general and OBC boys candidate ପାଇଁ ରହିଛି 100 ଟଙ୍କା, ଜେନେରାଲ OBC କ୍ୟାଣ୍ଡିଡେଟ୍ ପାଇଁ, and SC, ST, PWD, all women, ex serviceman ପାଇଁ ନୋ ଆପ୍ଲିକେସନ୍ ଫି। କୌଣସି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ଆପଣ ଏହାକୁ ଫ୍ରିଲି ଆପ୍ଲାଏ କରିପାରିବେ। କୌଣସି ଏକ୍ଜାମ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଜବ୍ ଲୋକେସନ୍ ଦେଖନ୍ତୁ and exam centre. Job location ଆପଣଙ୍କର ଦିଲ୍ଲୀ ରହିଛି ଆଣ୍ଡ ଏକ୍ଜାମ୍ ସେଣ୍ଟର ମଧ୍ୟ ଆପଣ ଦିଲ୍ଲୀ ହିଁ ରହିଛି। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଧନ୍ୟବାଦ।